ରୁଷରେ ଫସିଛନ୍ତି 220 ଭାରତୀୟ। ଏୟାର ଇଣ୍ଡିଆ ବିମାନ 10 ଘଣ୍ଟାରୁ ଅଧିକ ସମୟ ହେବ ରୁଷର କ୍ରାସ୍ନୋୟାର୍ସ୍କ ବିମାନ ବନ୍ଦରରେ ଫସି ରହିଛି। ନୂଆଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆ ବିମାନର କାର୍ଗୋରେ ତ୍ରୁଟି କାରଣରୁ କ୍ରାସ୍ନୋୟାର୍ସ୍କ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ତେବେ ବିମାନ ବନ୍ଦରରେ ଜରୁରୀ ଅବତରଣ ପରେ 220 ଯାତ୍ରୀ ଓ 19 ଜଣ କ୍ରୁ ମେମ୍ବରଙ୍କୁ ଟର୍ମିନାଲରେ ଓହ୍ଲାଇ ଦିଆଯାଇଛି। କିନ୍ତୁ ବିମାନ କର୍ତ୍ତୃପକ୍ଷ କ୍ରୁ ସଦସ୍ୟଙ୍କ ପାଇଁ ଖାଇବା ଓ ରହିବାର ହୋଟେଲରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯାତ୍ରୀଙ୍କ ପାଇଁ ଖାଇବା ରହିବାର ବ୍ୟବସ୍ଥା ନ ହୋଇଥିବାରୁ ବିମାନ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। 10 ଘଣ୍ଟାରୁ ଅଧିକ ସମୟ ଧରି ଯାତ୍ରୀମାନେ ବିମାନ ବନ୍ଦରରେ ଅପେକ୍ଷା କରିଥିବା ବେଳେ ବିମାନ କର୍ତ୍ତୃପକ୍ଷ କୌଣସି ବିକଳ୍ପ ବ୍ୟବସ୍ଥା କରିନାହାନ୍ତି, ଯାହାକୁ ନେଇ ବିମାନ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରିପୋର୍ଟ ପ୍ରତିଦିନ ଟିଭି।